ବସନ୍ତା କାଲି ଭାଲେଣ୍ଟାଇନ୍ସ ଡେ ଦିନ 2ଟାରେ ୱାର୍ଲ୍ଡ ଟେଲିଭିଜନ ପ୍ରିମିୟର। ଆମେ ଯଦି ଶ୍ରୀରାମକୁ ଆଣି ଆମ ଘରେ 10 ଦିନ ପାଇଁ ରଖିବା ଦେନ୍ ମେବି ପୁଣି ଥରେ ତାଙ୍କ ପୁରୁଣା ଲାଇଫକୁ ଫେରି ପାରିବେ। ଆଉ ଯଦି ମୁଁ ରିଏଲାଇଜ୍ ନ କରେ ତମକୁ ରିଏଲାଇଜ୍ କରିବାକୁ ପଡ଼ିବ। ତମେ କେତେବେଳେ ଝଗଡ଼ା କରିବ କେତେବେଳେ ଅଲଗା ହବ ସେ ଦିନକୁ ଅପେକ୍ଷା କରି କରି ମତେ କେତେ ରାଗ ଲାଗୁନଥିବ। ଏ କାଲକୁଲେଟର ଏଠି ଶ୍ରୀରାମ ହଉଛି ମୋର କ୍ଲାସମେଟ। ଏଇ ଯୋଉ ସ୍ୱାମୀ ସ୍ତ୍ରୀ ଭଲ ପାଇବା ଦେଖୁନାହାନ୍ତି, ଇଏ ଭଲ ପାଇବା ନୁହେଁ ସାର୍, ଇଏ ଫୁଲ୍ ଆକ୍ଟିଂ। Romantic blockbuster, superhit film, Shriman, Shrimati, ebe kebala Siddharth।